ଦେଖନ୍ତୁ ଫ୍ରେଣ୍ଡସ୍ କୁଡ଼ୁମଲଗୁମାର ପରିସ୍ଥିତି ପ୍ରବଳ ଖରା ଯୋଗୁଁ ଲୋକମାନେ କେହି ମଧ୍ୟ ନାହାନ୍ତି। ମାର୍କେଟ ପୁରା ଖାଲି। ତ ଦେଖନ୍ତୁ ଚାରିଆଡ଼େ ପୁରା ଫାଙ୍କା। ତ ଏତେ ଗରମ ହେଉଛି ଯେ ଲୋକମାନେ କେହି ମଧ୍ୟ ମାର୍କେଟକୁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ତ ଦେଖନ୍ତୁ କୁମାର ପରିସ୍ଥିତି। ତ ପୁରା ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ କୁମାର ପରିସ୍ଥିତି କ'ଣ, ପ୍ରବଳ ଖରା ଯୋଗୁଁ ପ୍ରବଳ ଗରମ ଯୋଗୁଁ ଲୋକମାନେ ବାହାରକୁ ଆସୁନାହାନ୍ତି, ପଦାକୁ ଆସୁନାହାନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି। ସେ ପ୍ରକାର ଗରମ ପଡ଼ୁଛି। ଅଧିକ ମାତ୍ରାରେ ଗରମ ପଡ଼ିବାରୁ ଫାଙ୍କା ପଡ଼ିଲା ରୋଡ଼। ଅଧିକ ତାତି ଯୋଗୁଁ ଲୋକମାନେ କେହି ମଧ୍ୟ ପଦାକୁ ଆସିଲେ ନାହିଁ। ସେ ପ୍ରକାର ପରିସ୍ଥିତି କୁଡ଼ୁମଲଗୁମାର ମେନ୍ ରୋଡ଼ ଆପଣ ଦେଖିପାରୁଥିବେ। ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆଜିର ପରିସ୍ଥିତି ଦେଖନ୍ତୁ କି ପ୍ରକାର ଅଛି। ତ ପୁରା ମାର୍କେଟରେ ପୁରା ଫାଙ୍କା ଫାଙ୍କା ରହିଅଛି, ଲୋକମାନେ କେହି ନାହାନ୍ତି। ତ ଖରା ପ୍ରବଳ ଯୋଗୁଁ ଲୋକମାନେ ବାହାରୁନାହାନ୍ତି। ସେ ପ୍ରକାର ଏବେ ପରିସ୍ଥିତି ଅଛି। ଆଜିର ଏତେ ପ୍ରବଳ ଖରା ଯୋଗୁଁ ଏତେ ତାପମାତ୍ରା ବଢ଼ୁଛି, ଅଧିକ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ସେ ପ୍ରକାର ପରିସ୍ଥିତି ଗୁମା ଅଞ୍ଚଳ ମଧ୍ୟରେ ହେଉଛି। ତ ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ମେନ୍ ରୋଡ଼ର ପରିସ୍ଥିତି, କୁଡ଼ୁମଲଗୁମା ମେନ୍ ରୋଡ଼ର ସ୍ଥିତି ଆପଣମାନେ ଦେଖିପାରୁଥିବେ। ଏତେ ଭୟଙ୍କର ଗରମ ଯୋଗୁଁ ଲୋକମାନେ କେହି ମଧ୍ୟ ପଦାକୁ ଆସୁନାହାନ୍ତି। ସେ ପ୍ରକାର ପରିସ୍ଥିତି ହେଉଛି। ତ ଫ୍ରେଣ୍ଡସ୍ ଆଜି ମୁଁ କୁଡ଼ୁମଲଗୁମାର ପରିସ୍ଥିତି ଆପଣମାନଙ୍କୁ ଦେଖାଇଲି। ତ ଆପଣମାନଙ୍କ ଗ୍ରାମର ପରିସ୍ଥିତି କ'ଣ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଧନ୍ୟବାଦ।